ଆଜି ହେଉଛି ଆଲୋକର ପର୍ବ ଦୀପାବଳି। ଆଜି ମଧ୍ୟରାତ୍ରିରୁ ମାଆଙ୍କର ମଣ୍ଡପରେ ପୂଜାର୍ଚ୍ଚନା କାର୍ଯ୍ୟ ଅନୁଷ୍ଠିତ ହେବ। ଆମେ ଆଜି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ଗୁଣପୁର ମରାଠିଗୁଡ଼ା କାଳୀପୂଜା ମଣ୍ଡପରେ। ଏହି ସବ୍ଡିଭିଜନ୍ରେ ଏକମାତ୍ର ସ୍ଥାନରେ ଯେଉଁଠାରେ କାଳୀପୂଜା ଅନୁଷ୍ଠିତ ହେଉଛି। ଆମ ସହିତ କମିଟିର ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି। ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ମାନି କିଭଳି ପୂଜା ପାଳନ କରାଯାଉଛି, ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଅଭ୍ୟସ୍ତ ସ୍ୱାଗତ। ତ ସରକାର ଚଳିତ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଜାରି କରିଛନ୍ତି, କଟକଣା ମଧ୍ୟରେ ପୂଜା ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଆପଣମାନେ କିଭଳି ଭାବେ ଗାଇଡ଼ଲାଇନ୍ ମାନି ପାଳନ କରୁଛନ୍ତି? ଆଜ୍ଞା, ଆମର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ସ ଭିତରେ ସରକାରଙ୍କର କଟକଣା ଏବଂ ନିର୍ଦ୍ଦେଶ ଅନୁସାରେ ଏ ବର୍ଷ ପାଳନ କରୁଛୁ। ଦୀର୍ଘ 14 ବର୍ଷ ହେଲା ଏହି କାଳୀପୂଜା ଆମେ ପାଳନ କରୁଛୁ ଜାକଜମକରେ, କିନ୍ତୁ ଏ ବର୍ଷ ନିରାଡ଼ମ୍ବରରେ କରୁଛୁ। ଗତକାଲି ଆମର ଗଙ୍ଗା ଆବାହନ ହୋଇଥିଲା, ପ୍ରତିବର୍ଷ 108 କଳସ ଯାଉଥିଲା, ଏ ବର୍ଷ ମାତ୍ର 11 କଳସରେ ଆମେ ସମାପନ କଲୁ। ଆଉ ଦ୍ୱିତୀୟ କଥା, ଏଇଠି ଆମର ମାସ୍କ ଆଣ୍ଡ ସାନିଟେସନ୍ କମ୍ପଲସରି କରିଛୁ। ଭକ୍ତ ଯେଉଁମାନେ ଆସିବେ 50 ଫୁଟ ଦୂର ମଣ୍ଡପ, ମେନ୍ ମଣ୍ଡପଠାରୁ 50 ଫୁଟ ଦୂରରେ ରହିକି ଠିଆ ହୋଇକି ଦର୍ଶନ କରିବେ, ଭିତରକୁ ପ୍ରବେଶ ନାହିଁ। ଏସବୁ ଯାହା ଆମର ଗାଇଡ଼ଲାଇନ୍ସ କଟକଣା ଦେଇଥିଲେ ଆମକୁ, ସେ ଅନୁସାରେ ଆମେ ପାଳନ କରୁଛୁ, କୌଣସି ପ୍ରକାର ଏଥିରେ ବ୍ୟତିକ୍ରମ ନାହିଁ। ତ ଶୁଣିଥିଲେ ନିଶ୍ଚିତ ଭାବରେ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବେ କମିଟିର ବରିଷ୍ଠ କର୍ମକର୍ତ୍ତାଙ୍କୁ କହିବା କଥା, ଭକ୍ତଙ୍କ ପାଇଁ ବହୁତ ଦୂରଦର୍ଶନ ବ୍ୟବସ୍ଥା କରାଯାଇଛି। ଆମ ସହିତ ଆଉ ଜଣେ କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଜି ଆମ ସ୍ୱାଗତ କରିଛି। ଚଳିତ ବର୍ଷ ମାଆଙ୍କର ମୃଣ୍ମୟୀ ମୂର୍ତ୍ତିର ଉଚ୍ଚତା ମଧ୍ୟ କମ୍ ରହିଛି, ତ କ'ଣ ବ୍ୟବସ୍ଥା କରାଯାଇଛି? ମାସ୍କ ଓ ସାନିଟାଇଜର ବାଧ୍ୟ କରାହେଇଛି, ଆଉ ଦୂରତା ମେଣ୍ଟେନ୍ କରିବେ, ରକ୍ଷଣ କରିବେ। ଆଜି ଆଉ ପୂଜା କେତେ ଦିନ ଧରି ଅନୁଷ୍ଠିତ ହେବ? ଆମର ସପ୍ତାହବ୍ୟାପୀ ହେବ। ତ ଶୁଣୁଥିଲେ ସପ୍ତାହବ୍ୟାପୀ ଏଠାରେ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମ ସହିତ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଅଭ୍ୟସ୍ତ ସ୍ୱାଗତ କରୁଛି। ତ କିଭଳି ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ରଖାଯାଇଛି କି? ସେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଇନି, ମୂର୍ତ୍ତିର ଉଚ୍ଚତା କମ୍ ଅଛି, ସରକାରଙ୍କ ଗାଇଡ଼ ଅନୁସାରେ ଆମେ କରୁଛୁ, ବୁଝିଲେ କି? ଲୋକ ଗହଳି ହେବା ପାଇଁ ଆମେ ଚାନ୍ସ ଦେଉନାହୁଁ, ଆଉ ଯାହା ବି ହେଉଛି ଲୋକଙ୍କର ମାନେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ହେଉଛି, ଆଉ କାହାର କୌଣସି ପ୍ରକାର ଗହଳିପୂର୍ଣ୍ଣ ବ୍ୟବସ୍ଥା କରାଯାଇ ନାହିଁ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ସରକାରଙ୍କ ଦ୍ୱାରା ଯାହା ବି ଗାଇଡ଼ଲାଇନ୍ ହେଉଛି ଆମେ ତାକୁ ପାଳନ କରୁଛୁ, ବୁଝିଲେ କି? ଯାହା ବି ଆମେ କରୁଛୁ, ଆଉ ଲୋକଙ୍କର ଦୂରତା ମେଣ୍ଟେନ୍ କରିକି ଶାନ୍ତ ଶୃଙ୍ଖଳା, ଆଉ କୌଣସି ପ୍ରକାର ଗହଳିପୂର୍ଣ୍ଣ କାର୍ଯ୍ୟକ୍ରମ କରାଯାଉ ନାହିଁ। ସାନିଟାଇଜର ଆଉ ମାସ୍କ ଫାସ୍କ ବ୍ୟବହାର ପାଇଁ ଆମେ ଗୁରୁତ୍ୱ ଦେଉଛୁ, ଆଉ କୌଣସି ପ୍ରକାର ଅସୁବିଧା ଶୃଙ୍ଖଳା କାର୍ଯ୍ୟକ୍ରମ କରି ଚଉଦ ବର୍ଷ ସେମିତି ରଙ୍ଗୀନ ଆଲୋକମାଳାରେ ସଜାଇବା କି ବାହାର ସେମିତି କିଛି ତ କହିନୁ ଆମେ, ଯାହା ବି ଆମେ କରୁଛୁ ଖାଲି ନର୍ମାଲ, ଯାହା ବି ସେମିତି କିଛି ଆଡ଼ମ୍ବର ପୂର୍ଣ୍ଣ କରାଯାଉ ନାହିଁ, ବୁଝିଲେ? କାଲି ବି ଯେଉଁ ହେଇଥିଲା କୌଣସି ଯାତ୍ରା ବି ସେଇଟା ବି ଆମେ ତାକୁ କଟକଣା କରିଦେଇଛୁ, ବୁଝିଲେ? ସରକାର ଗାଇଡ଼ଲାଇନ୍ ଅନୁସାରେ ଯାହା ବି କରୁଛୁ ଆମେ କରୁଛୁ, କିନ୍ତୁ କୌଣସି ପ୍ରକାର ଜାକଜମକ ବ୍ୟବସ୍ଥା କିଛି ନାହିଁ, ଯାହା ବି ମାଆଙ୍କର ପୂଜା କରିବା କଥା ସେ ଅନୁସାରେ ତା ବି କରୁଛୁ। ନିଶ୍ଚିତ ଭାବରେ ଶୁଣୁଥିଲେ କୌଣସି ପ୍ରକାର ଆଡ଼ମ୍ବର ବା ଜାକଜକମର କରାଯାଇ ନାହିଁ, ମାଆଙ୍କ ପୂଜାରେ କୌଣସି କମି କରାଯାଇ ନାହିଁ। ମାଆଙ୍କ ପୂଜା ଯେମିତି ରୀତିନୀତିର ଅନୁଷ୍ଠିତ ହେବା କଥା ସେମିତି ରୀତିନୀତିରେ ଅନୁଷ୍ଠିତ ହେବ, ଏଥିରେ କୌଣସି ସାଲିସ କରାଯାଇ ନାହିଁ। ତେବେ ଚଳିତ ବର୍ଷ ସରକାରଙ୍କ ତରଫରୁ ଜାରି କରାଯାଇଥିବା ଗାଇଡ଼ଲାଇନ୍ ଅନୁଯାୟୀ ମଣ୍ଡପ ବାହାରେ କୌଣସି ରଙ୍ଗୀନ ଆଲୋକମାଳାର ବ୍ୟବସ୍ଥା ନାହିଁ, କିମ୍ବା କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କମିଟି ତରଫରୁ ଆୟୋଜନ କରାଯାଇ ନାହିଁ। ସମ୍ପୂର୍ଣ୍ଣ ଭାବେ ସରକାରଙ୍କର ନିର୍ଦ୍ଦେଶରେ ପରିଚାଳିତ ଗାଇଡ଼ଲାଇନ୍ ଅନୁଯାୟୀ ଏଠାରେ କମିଟିର ବରିଷ୍ଠ କର୍ମକର୍ତ୍ତାମାନଙ୍କ ଦ୍ୱାରା ଚଳିତ ବର୍ଷର ମା କାଳୀଙ୍କର ପୂଜା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଗୁଣପୁରରୁ ଅଜିତ ମହାନ୍ତି, ଅର୍ଗଜ ନ୍ୟୁଜ୍।